ନମସ୍କାର। ତୀର୍ଥଯାତ୍ରା, ପୂଜା, ତୀର୍ଥସ୍ଥାନ ଏସବୁ କେବଳ ମନକୁ ବୁଝେଇବା ପାଇଁ। ତୀର୍ଥରେ ଯାଇ ଗଙ୍ଗା ଯମୁନାରେ ସ୍ନାନ କରି ପୂଜାର୍ଚ୍ଚନା କଲେ ପାପର ପ୍ରାୟଶ୍ଚିତ ହୁଏ ବୋଲି କୁହନ୍ତି। ସତରେ କ'ଣ ପାପର ବୋଝ ହାଲକା ହେଇଯାଏ? ନା। ମଦ୍ୟପାତ୍ର ଭାଙ୍ଗିଦେଲେ ନିଶାଖୋର ଲୋକର ନିଶା ଛାଡ଼ିଯାଏ କି? ଠିକ୍ ସେହିପରି ଯେତେ ତୀର୍ଥାଟନ, ତୀର୍ଥ ସ୍ନାନ କଲେ ବି ପାପର ପ୍ରାୟଶ୍ଚିତ ହୁଏ ନାହିଁ। ଏଥିପାଇଁ ଆତ୍ମାନୁଶୀଳନ, ଅନୁତାପ, ଆତ୍ମଚିନ୍ତନର ଆବଶ୍ୟକତା ରହିଛି। ଯେପରି ମାନ୍ୟତାରୁ ସ୍ନେହ ଜଣାଯାଏ, ଶରୀରରୁ ଭୋଜନର ମାନ ଜାଣି ହୁଏ, ବିନମ୍ରତାରୁ ବଂଶ ବୁନିଆଦି ଜଣାଯାଏ ଏବଂ କଥାବାର୍ତ୍ତାରୁ ପ୍ରେମ ଜଣାଯାଏ। ଯେ ପର ପାଇଁ ହିତ କାମନା କରେ, ସତ୍ୟ ବଚନ କହେ, ଯାହାର ହୃଦୟ କୋମଳ, ତାକୁ ଉତ୍ତମ ପୁରୁଷ ବା ନାରୀ ଆଖ୍ୟା ଦିଆଯାଏ। ଫୁଲ ଯେତେ ବି ସୁନ୍ଦର ହେଇଥାଉ ନା କାହିଁକି, ପ୍ରଶଂସା କେବଳ ସୁଗନ୍ଧରେ ହିଁ ହେଇଥାଏ। ମଣିଷ ଯେତେ ବି ବଡ଼ ହୋଇଥାଉ ନା କାହିଁକି, ପ୍ରଶଂସା କେବଳ ବ୍ୟବହାରରୁ ହୋଇଥାଏ। ଜନ୍ମରୁ କେହି କାହାର ଶତ୍ରୁ ହୋଇନଥାନ୍ତି, ସେହି ବ୍ୟବହାରରୁ ହିଁ ଶତ୍ରୁତା ଓ ମିତ୍ରତା ସୃଷ୍ଟି ହୋଇଥାଏ। ଯାହା ପାଖରେ ନିଜର ବୁଦ୍ଧି ନଥାଏ, ଶାସ୍ତ୍ର ତାର କୌଣସି ଉପକାରରେ ଆସେ ନାହିଁ। ଯେପରି ଅନ୍ଧର ଦର୍ପଣର କିଛି ଆବଶ୍ୟକତା ନଥାଏ। କେହି 100 ବର୍ଷ ବଞ୍ଚି ଯଦି ଖରାପ କର୍ମ କରୁଥାଏ, ତେବେ ତାର ବଞ୍ଚି ରହିବାର କିଛି ଲାଭ ହୋଇନଥାଏ। କାହାକୁ କିଛି ଖରାପ କହିବା ପୂର୍ବରୁ ଥରେ ଚିନ୍ତା କରି ଦେଖ। ଯଦି କେହି ତୁମକୁ ସେତିକି କହିବ, ତୁମେ ସହିପାରିବ ତ? ସେଥିପାଇଁ ଅନ୍ୟକୁ ସେତିକି କୁହ ଯେତିକି ତୁମେ ସହିପାରିବ। ପୋଲ ଓ କାନ୍ଥ ଉଭୟଙ୍କ ନିର୍ମାଣରେ ଗୋଟିଏ ପ୍ରକାର ସାମଗ୍ରୀ ଲାଗିଥାଏ, କିନ୍ତୁ ପୋଲ ଲୋକଙ୍କୁ ଯୋଡ଼ିବାର କାମ କରୁଥାଏ ଓ କାନ୍ଥ ଲୋକଙ୍କୁ ଅଲଗା କରିବାରେ କାମ କରୁଥାଏ। ମଣିଷକୁ ଭଗବାନ ଗୋଟିଏ ପ୍ରକାରର ବନେଇଛନ୍ତି। କିଏ କେମିତି ବ୍ୟବହାର କରୁଥାଏ, ଏହା ତାଙ୍କ ସଂସ୍କାର ଉପରେ ନିର୍ଭର କରେ। ଆଜି ପାଇଁ ଏତିକି। ଜୟ ଜଗନ୍ନାଥ, ଜୟ ମା ଶାରଳା।